ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁ, ସେ ଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲା ନେ। ଆପଣମାନେ ଆମର ଚ୍ୟାନେଲ ଲାଇକ, ସେୟାର, ସବସ୍କ୍ରାଇବ କରୁନ୍। ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପାଟକୁଣ୍ଡଲା ପଞ୍ଚାୟତ ପ୍ରଧାନମନ୍ତ୍ରୀ ଆବାସ ଦିଆରେ ଅନ୍ୟ ହୋଇଥିବାର କମ୍ପ୍ଲେନ୍ କରିଛନ୍ ପାଟକୁଣ୍ଡଲା ଗାଁ ଲୋକେ। ସେମାନେ ଲିଖିତ ହିସାବରେ ଜଣାଇଛନ୍ ଯେ ବିଡ଼ିଓ କଲେକ୍ଟର, ଡିଆର୍ଡିଏ, ପିଡ଼ି ଆର୍ ଭିଜିଲାନ୍ସ ଏସ୍ପିଙ୍କୁ 5,000 ରୁ 10,000 ଟଙ୍କା ତକ ନେଇକରି ନେହେଲା ଲୋକଙ୍କୁ ଦଉଛନ୍, ଆରୁ ଯାହାର ପାଇବାର ହକ୍ ଅଛେ ସେ ନେ ପାଇବାର। ଭିଜିଲାନ୍ସ ଇନକ୍ୱାରି କରି ଦୋଷୀକେ ଦଣ୍ଡ ଦିଆଯାଉ, ଆରୁ ଯିଏ ପାଇବାର କଥା ତାହାକେ ଆବାସ ଦିଆଯାଉ ବୋଲି ପ୍ରାୟ 70 ଜଣ ଅଭିଯୋଗ କରିଛନ୍। ସେମାନେ ସିଧାସଳଖ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନେ ହେଲେ ଗୋପାଳ ଭୋଇ, ସନ୍ତୋଷ ଋଷି, ରାଜୀବ ମୋହନ, ରାମଚନ୍ଦ୍ର ସାହୁ ଆଦି। ବୋଲେ ଆପଣ ଏନୁ କେନ୍ ପ୍ରକାର କେନ୍ କିସମ ଦୁର୍ନୀତି ହେଉଛେ ବୋଲୁଛନ୍? ମାନେ କେନ୍ ପଇସା କଣ ମାଗୁଛନ୍ କି ଧନୀ ଲୋକ କହୁଛନ୍ ଲୋକ ସେ ଲିଷ୍ଟର ବାହାରେ ପାଉଛନ୍? ପୁରା ବାହାରେ ଦଉଛନ୍, ପୁରା ସେଟା ଗୋଟେ ଦୁର୍ନୀତି। ଆଜ୍ଞା, ଆଉ ଇମାନେ ଲୋକ ଶୁଣିବାର କେମିତି ସେଟା ପ୍ରୁଫ୍ ବି ଆ। ଆଜ୍ଞା, ଲୋକ କହିବେ ବି ଆଜ୍ଞା ଯେ ଇମାନେ ପଇସା 5,000 10,000 15,000 ତାମାନେ ନମ୍ବର ଟେକିକିରି ବି ଦଉଛନ୍। ପାଇଛେ ପୁଅ ପାଇଛେ, ସ୍ୱାମୀ ସ୍ତ୍ରୀ ଉଭୟ ଫେର ସମସ୍ତେ ପାଉଛନ୍। ତାମାନେ ଯେନ୍ଟାକି ତାମାନେ ଗରିବ ଦୁଃଖୀ ମାନେ ବଞ୍ଚିତ, ଦୁଃଖୀ ମାନେ ପୁରା ବଞ୍ଚିତ ଅଛନ୍। ଯେନ୍ଟାକି ଆଜି ଦିନ ତ ମ୍ୟାଟ୍ ଘର ମାନେ ବହୁତ ଅଛେ, ମାନେ ଲୋକ ତାମାନେ ଶୁଇବାର ଲାଗି ବି ଘର ନାଇଁ ଜାଣି ସେମାନେ ନେଇ ପାଇବାର। କିନ୍ତୁ ଲୋକ ତିନି ବକରା ଥାଇକିରି ବି ସେମାନେ ପାଉଛନ୍। ବୋଲେ ଆପଣ ଏ ପ୍ରଶାସନ କି ସରକାର କି କାଣା ଏଇଟା ଜଣାବାର ଲାଗି ଚାହୁଁଛନ୍? ଆମେ ଯେମିତି ଏଇଟା ମୂଳୋତ୍ପାଟନ କରୁନ୍ ବୋଲିକରି ଆମେ କହୁଛୁ। ଜିନିଷଟା ସମୂଳ ପୁରା ଜିନିଷକେ ଧ୍ୱଂସ କରାଯାଉ, ଜିନିଷଟା ଯେନ୍ ମାନେ ମନ୍ୟ ହେଉଛି ଆମେ। ଅନ୍ୟଟା ନିଏରେ ପରିଣତ ହେବ, ଉପଯୁକ୍ତ ପାଉନ୍ ବୋଲି ଉପଯୁକ୍ତ ଲୋକ ପାଉନ୍, ଗରିବ ଲୋକ ପାଉନ୍। ଆଜ୍ଞା, ଆର୍ ଜାଲ ଲିଷ୍ଟ ଅଛି, ସେ ପ୍ରକୃତି ଜାଲ ଲିଷ୍ଟ ଅଛି, ସେମାନେ ଲିଷ୍ଟ ପାଉନ୍। ଠିକ୍ ଅଛି, ଏଇ ଦୁର୍ନୀତିରେ କିଏ କିଏ ସମ୍ପୃକ୍ତ ଅଛନ୍ ବୋଲିକି ଆପଣ ଭାବୁଛନ୍? ପହିଲା ହେଉଛି ଆମର ଭେଲଡବ୍ଲୁ, ଭେଲଡବ୍ଲୁ ଅଣ୍ଡର୍ରେ ହେଉଛି ଯେନ୍ଟାକି ଜିଓଟେକ୍ ବୋଲିକି ଅଛି, ମନୋଜ ବୋଲି ପିଲାଟେ ସେ କରୁଛି। ଆଜ୍ଞା, ଦୁର୍ନୀତିରେ ସାମିଲ ହେଉଛି ସେ ସେ ତାଙ୍କର ଦଣ୍ଡ ହେବ। ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ପହଚାନ ଆଜ୍ଞା? ପାଟକୁଣ୍ଡଲାରେ, ପାଟକୁଣ୍ଡଲା ଗ୍ରାମ ପଞ୍ଚାୟତ, ମୋ ନାଁ ଦିଲୀପ କୁମାର ମଲ୍ଲିକ। ଆଜ୍ଞା, ଆମ ସ୍ୱାସ୍ଥ୍ୟ ସେବା କାମ କରୁଛି। ଆଜ୍ଞା, ବୋଲେ ଆପଣ ଇଏ ଆଜ୍ କାହିଁ ହେଲେ ଏଡ଼କି ଅର୍ଜି ଧରିକରି ବାହାରିଲେ? କ'ଣ ଆଜ୍ଞା, ଯେତିକି ଆମର ପାଟକୁଣ୍ଡଲା ପଞ୍ଚାୟତରେ ଇନ୍ଦିରା ଆବାସରେ କାଁ ପଞ୍ଚାୟତ ଯେତିକି ପଇସା ଆଉଛି କାଁ ସବୁ ତାମାନେ ସଦୁପଯୋଗ ନା। ଆଜ୍ଞା, କାଣା ମାନେ ହେରଫେର ହେଉଛି କି ଦୁର୍ନୀତି ହେଉଛି? ଦୁର୍ନୀତି କାମ ଚାଲିଛି। ଆଜ୍ଞା, ଯେନ୍ ମାନେ ବୋଲେ କେନ୍ ପ୍ରକାର ଦୁର୍ନୀତି ବୋଲି ଭାବୁଛନ୍? ଯେନ୍ ମାନେ ପଇସା ଯେନ୍ଟା ହେଉଛେ ରୋଡ଼ ରାସ୍ତା ହେନ୍ତେ ହେଇଯାଉଛେ, କାଗଜ ପତ୍ରରେ ହେଉଛେ। ଆଜ୍ଞା, କିନ୍ତୁ ପଇସାଟା କେତେ କିସ୍ମ କାଣା କରୁଛନ୍ ସବୁ ଆମେ ଜାଣିପାରିବା। ଇନ୍ଦିରା ଆବାସ ଦୁର୍ନୀତି କାଣା ହେଉଛି ଜାଣୁ, କାନ 5,000 10,000 ନେଲେ ଗରିବ ଲୋକ ନା ଦେଇକରି ଉପଯୁକ୍ତ ଲୋକ ନାଇଁ ପାଇକି ସେଟା ତାମାନେ ସବୁ ମାଝେ ମାଝେ ଲୋକମାନେ ପାଉଛନ୍, ଯେନ୍ଟାକି ସ୍ୱାମୀ ସ୍ତ୍ରୀ ଉଭୟ ନାତି ଗଲେ ଦରକାର ନୁହେଁ। ମାନେ ଏ ପ୍ରକାର ଦୁର୍ନୀତି ଚାଲିଛି, ଦୁର୍ନୀତି। ତ ଆପଣ ସେଟା କାଣ କରବାର ଲାଗି ଚାହୁଁଛନ୍? ଯେ ଆମେ ଆପଣଙ୍କୁ ଦେଇକରି ବିଜିଲାନ୍ସ ତାର ତଦନ୍ତ କରବାର ଲାଗି ଆମେ ମାନେ ସେ ମାନେ ଦୋଷୀ ଦଣ୍ଡ ପାଉ, ଦୋଷୀଟା ଦଣ୍ଡ ପାଉ, ଆରେ ୱାଜିବ କାମ ହେଉ, ୱାଜିବ କାମ ହେଉ, ଉପଯୁକ୍ତ ଲୋକ ହିଁ ପାଉ। ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରିଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।